ଆଗକୁ ବର୍ଷା ଦିନ ଆସୁଥିବାରୁ ଢେଙ୍କାନାଳ ଜିଲ୍ଲାରେ ନାଳ ଡ୍ରେନ୍ ଅଳିଆ ଗଦା ଗୁଡ଼ିକ ସଫା କରାଯାଉଛି। ଆଗକୁ ବର୍ଷା ଦିନ ଆସିବ, କିନ୍ତୁ ଢେଙ୍କାନାଳ ପୌରପାଳିକାର ଯେଉଁ ଡ୍ରେନ୍ ସବୁ ମାନ ଅଛି ସବୁଥିରେ ଚିନ୍ତା। ଏହି ସମସ୍ୟାର ସମାଧାନ ପାଇଁ ପୌରପାଳିକାର 12 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁଙ୍କ ତତ୍ତ୍ୱାବଧାନରେ କର୍ମଚାରୀଙ୍କୁ ଲଗାଇ ସଫା କାର୍ଯ୍ୟ ଜାରି ରହିଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍, ଓଡ଼ିଆ।